ଭାଇ, ଦିନ ଏମିତି ପ୍ରଶ୍ନ ଯାହାକୁ ଆପଣ କେବେ ନା କେବେ ତ ନିହାତି ଭାବିଥିବେ। ନମ୍ବର 1, କୁକୁଡ଼ା ମାନଙ୍କୁ ସକାଳୁ ସକାଳୁ ଏମିତି କଣ ହେଇଯାଏ କି ସେମାନେ ଏତେ ଜୋରରେ କୁକୁଡ଼କୁ କରିବାକୁ ଲାଗନ୍ତି? ଏହାର ଉତ୍ତର ହେଉଛି, ରାତିର ଅନ୍ଧାରରେ କୁକୁଡ଼ା ମାନେ କିଛି ବି ଖାଆନ୍ତି ନାହିଁ। ସକାଳ ହେବା ମାତ୍ରେ ହିଁ ସେମାନଙ୍କ ଭୋକ ଆଉ ଶୋଷ ବହୁତ ଜୋରରେ ବଢେ। ସେମାନେ ଚିଲ୍ଲେଇକି ନିଜ ମାଲିକକୁ ତାଙ୍କୁ ବାହାରକୁ ନେବାକୁ ଓ ଖାଇବା ଦେବାକୁ ସଂକେତ ଦିଅନ୍ତି। କୁକୁଡ଼ା ମାନେ ଆମ ପରି ମଧ୍ୟ ସାମାଜିକ ପ୍ରାଣୀ ଅଟନ୍ତି। ତେଣୁ ସେମାନେ ଅନ୍ୟ କୁକୁଡ଼ା ମାନଙ୍କୁ ହାଏ, ବାଏ, ଗୁଡ୍ ମର୍ଣ୍ଣିଂ, ଏହା ସହିତ ଧନ ବାବୁ, ସୋନା ଭଳି ମଧ୍ୟ ଶବ୍ଦ କୁହନ୍ତି, ଆଉ ସେ ପୁଣି ନିଜ ଭାଷାରେ। ନେକ୍ସଟ, ଯଦି ସାପ ଦେହରେ ଏତେ ହିଁ ବିଷ ଅଛି, ତେବେ ସେ ମରେ ନାହିଁ କାହିଁକି? ଏହା ଏଥିପାଇଁ କି ସାପ ଦେହରେ ବିଷ ସହିତ ଲଢିବା ପାଇଁ ପ୍ରତିରୋଧକ ଶକ୍ତି ଥାଏ। ଯଦି ସାପ ନିଜ ବିଷକୁ ବି ନିଜେ ପିଇଯାଏ, ତେବେ ସାପ ଦେହରେ ଏମିତି କେମିକାଲ ଅଛି ଯାହାକି ସେଇ ବିଷକୁ ବି ନଷ୍ଟ କରିଦିଏ। ନେକ୍ସଟ, ଆମେ ଟଏଲେଟ ପରେ ପାଣିରେ ଶୌଚ ହଉଛେ, କିନ୍ତୁ କାହିଁକି ବିଦେଶୀ ଲୋକ ପେପରରେ କାମ ଚଳାନ୍ତି? ଦେଖ ଭାଇ, ନର୍ଥ ଆମେରିକା ଓ ୟୁରୋପରେ ଅଧିକାଂଶ ସମୟ ବରଫ ପଡେ। ଯଦି ଏମିତିରେ ପାଣିରେ ଧୋଇବେ ତ ସବୁ କିଛି ઠંડા ઠંડા, કૂલ કૂલ. ଆଉ କଥା ରହିଲା ସାଉଥ ଆଫ୍ରିକାର, ସେଠି ପିଇବା ପାଇଁ ପାଣି ମିଳେନି, ଧୋଇବା ପାଇଁ ମାଗିବ ତ।